ଆଚ୍ଛା ଭାଇ, ଆଜି ଗୋଟେ ଜିନିଷ ଶୁଣିବାକୁ ପାଇଲି, ମୁଁ ଦେଖିବାକୁ ପାଉଛି ଭିଡ଼ିଓ ମାଧ୍ୟମରେ ଡ୍ରାଇଭର ଦିବସ ପାଳନ କରାଯାଉଛି। ମୁଁ କହିବିନି କୌଣସି ଡେଟ୍ କଥା। କିଏ କହୁଛି ସେପ୍ଟେମ୍ବର 1 ତ କିଏ କହୁଛି ସେପ୍ଟେମ୍ବର 17। କାହା ପାଇଁ କ'ଣ ମାଇନେ ରଖିଥାଏ, କିନ୍ତୁ ମୋ ଜୀବନରେ କିଛି ମାଇନେ ରଖେନି ଆଜ୍ଞା। ମୁଁ ବି ଜଣେ ଡ୍ରାଇଭର। ଯେଉଁ ଡ୍ରାଇଭର ଦିବସ ଖୁସିରେ ପାଳନ କରୁଛନ୍ତି, ତା ରିଜିନଟା କ'ଣ ଆଜ୍ଞା? ତା ଲକ୍ଷ୍ୟ କ'ଣ? ସେଇ ଡ୍ରାଇଭର ଡେରେ ଯାଇକି ସେଇ ଡ୍ରାଇଭରକୁ ପଚାରନ୍ତୁ ଯିଏ ଆଜି ଗାଳି ଶୁଣୁଛି। ଆଜି ଡ୍ରାଇଭର ଡେରେ ସେଇ ଡ୍ରାଇଭରକୁ ଯାଇକି ପଚାରନ୍ତୁ ଯିଏ ଆଜି ରାସ୍ତାରେ ଭୁଲ ନଥାଇ ମାଡ଼ ଖାଇଛି। ଆଜ୍ଞା, ଗୋଟିଏ ଦିନ ଡ୍ରାଇଭର ଦିବସ ପାଳନ କଲେ କ'ଣ ଆମର ଢୋ ହେଇଯିବ? କ'ଣ ଆମର ଲାଭ ହେଇଯିବ କୁହନ୍ତୁ? 365 ଦିନରୁ ଗୋଟିଏ ଦିନ ଡ୍ରାଇଭର ଦିବସ, ତାହା ପୁଣି ଆମେମାନେ ଜାଣିଛେ ଡ୍ରାଇଭର ମାନେ। ସମାଜ ଜାଣିନି ଯେ ଆଜି ଡ୍ରାଇଭର ଡେ ବୋଲି। ସେଦିନ ବି ଆମକୁ ସମ୍ମାନ ମିଳୁନି। ଆଉ 364 ଦିନ କଥା ଛାଡ଼ି ଦିଅନ୍ତୁ। ଡ୍ରାଇଭର ପାଇଁ ଆଜ୍ଞା କୌଣସି ଡେ ଫେ ନଥାଏ ଆଜ୍ଞା। ତା ପାଇଁ ଦିନ ରାତି ସବୁ ଏକ, ନା ଡେ ନା ନାଇଟ୍। ଘର ତାର ଗାଡ଼ି, ରାସ୍ତାରେ ଅନେକ ଲୋକ ତାର ହୁଅନ୍ତି ସାଥୀ। ତା ଭିତରେ ଶତ୍ରୁ ବି ଅନେକ ମିଳନ୍ତି। ବହୁତ ଲୋକ ଗାଳି ଦିଅନ୍ତି। ତାଳି ତ କେହି ମାରନ୍ତିନି, କିନ୍ତୁ ସମସ୍ତେ ତାକୁ ଗାଳି ଦେବାକୁ ବାହାରି ପଡ଼ନ୍ତି। ଆପଣ ଏଠି ମନଉଛନ୍ତି କ'ଣ ନା ଡ୍ରାଇଭର ଦିବସ, ଡ୍ରାଇଭର ଡେ। ଆଜି ହସ ଲାଗୁଛି ଆଜ୍ଞା, ମାନେ ମନ ଖୋଲି ହସି ପାରୁନି, କୌତୁହଳର ସହ ହସିବାକୁ ପଡୁଛି। ଆଜି ସେଇମାନଙ୍କୁ ପ୍ରଶ୍ନ କରୁଛି, ଆମ ବାପ ଜେଜ ଅମଳରେ ଯୋଉମାନେ ଡ୍ରାଇଭର ଥିଲେ, ସେ ସମୟରେ ଆମେ ଶୁଣି ଆସିଛୁ, ସେତେବେଳେ ଲୋକମାନେ ଡ୍ରାଇଭର ମାନଙ୍କୁ କହୁଥିଲେ ଡ୍ରାଇଭର ସାହାବ ନଚେତ ଡ୍ରାଇଭର ବାବୁ ବୋଲି କହୁଥିଲେ। କିନ୍ତୁ ଆଜି ଏ ଶବ୍ଦଟି ଉଭେଇ ଯାଇଛି। କ'ଣ ପାଇଁ? ଆମର ଏଇ ଡ୍ରାଇଭର ସମାଜର କିଛି କଳା କାରନାମା ପାଇଁ। ଆମମାନଙ୍କର ବ୍ୟବହାର ପାଇଁ ଲୋକ ଆମକୁ ଅସମ୍ମାନିତ କରୁଛନ୍ତି। ଭାଇ, ମୁଁ ଯଦି ସମ୍ମାନ ଦେବି ନା, ମୁଁ ସମ୍ମାନ ନିଶ୍ଚିତ ପାଇବି। ଆଉ ମୁଁ ଯଦି ସମାଜକୁ ସମ୍ମାନ ଦେବିନି, ସମାଜକୁ କହିଲା ହଇରାଣ କରିବି, ହରକତ କରିବି, ସମାଜ ମୋତେ କେମିତି ସମ୍ମାନ ଦେବ? ଆଉ ଦ୍ୱିତୀୟ ରହିଲା ଗୋଟେ ସିଷ୍ଟମାଟିକ, ଏବେ ଗୋଟେ ଚାଲି ସିଷ୍ଟମାଟିକ। ସେତେବେଳେ ଦୁନିଆ ମାରୁଥିଲା ଡ୍ରାଇଭରକୁ, ପବ୍ଲିକ ମାରୁଥିଲେ ଡ୍ରାଇଭରକୁ। ଏବେ ଡ୍ରାଇଭରଟି ଡ୍ରାଇଭରକୁ ମାରିବା ଚେଷ୍ଟା କଲାଣି, ମାରୁଛି ମଧ୍ୟ। ଗୋଟେ କଥାରେ ଅଛି ଆଜ୍ଞା, ମୁଁ କହିଦଉଛି, କହିବ କମଳ ବଚନ, ମାରିବ ଘନ ଘନ। ଆଉ ସଂସାରରେ ଚାଲିଛି ଆଜ୍ଞା। ସେଥିପାଇଁ ସମାଜ ଆମକୁ ଆଡ଼ ନଜରରେ ଦେଖୁଛି। କାହିଁକି? ଆମ ଆମ ଭିତରେ ଶୃଙ୍ଖଳା ନାହିଁ, ଆମେ ଶୃଙ୍ଖଳିତ ନୁହନ୍ତି, ଆମ ଭିତରେ ଆମେ ଠିକ ନୁହନ୍ତି। ଆମ ଭିତରେ ଦେଖନ୍ତୁ ଆଜ୍ଞା, ଅନେକ ସଂଗଠନ, କିଏ କହୁଛି 35, କିଏ କହୁଛି 37, କିଏ କହୁଛି 56, 32, କଣ ସବୁ ଚାଲିଛି। କିଏ କହୁଛି କେତେ ବ୍ଲକ, 314, କିଏ କହୁଛି 315, କେତେ କଣ ସବୁ। ତାର ହିସାବ ବୋଧେ ମୋ ପାଖରେ ନାହିଁ। ଗୋଟେ କୌତୁହଳ ଲାଗୁନି? ଦେଖନ୍ତୁ, ଆମ ସମାଜର ସିଷ୍ଟମାଟିକ କେମିତି। ଏଠି ପବ୍ଲିକ ଦୋଷ ଦିଆଯାଏନି। ଏଠି ଆମ ଭାଇଟି ଆମ ଭାଇଟିକୁ ଅନ୍ଧାରରେ ରଖିଛି। ଆଜି ବି ମନରେ ଅନେକ କଥା ଉଙ୍କି ମାରେ ଆଜ୍ଞା, ମୁଁ କାହିଁକି ଏ ଡ୍ରାଇଭିଂ ଲାଇନଟାକୁ ଆପଣେଇ ନେଲି? ବୋଧହୁଏ ଦିନ ମଜୁରିଆ ହେଇକି ଖଟିଥିଲେ ବହୁତ ମୁଁ ଶାନ୍ତିରେ ଥାନ୍ତି, ସମ୍ମାନ ବି ଟିକେ ମିଳିଥାନ୍ତା। ଏ ଲାଇନରେ ରୋଜଗାର ତ ଯାହା ହୁଏ ଆଜ୍ଞା, ରାତି ଦିନ 24 ଘଣ୍ଟା ଖଟିଲା ପରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁନିଆ ବାଲା ଜାଣୁ ବା ନ ଜାଣୁ, କିନ୍ତୁ ମୋ ଡ୍ରାଇଭର ଭାଇଟି ଜାଣିଛି କେତେ କମେଇ ହୁଏ, କ'ଣ ହୁଏ। କମେଇ ତ ଯାହା ହୁଏ ଆଜ୍ଞା, କିନ୍ତୁ ଗାଳି, ଲାଞ୍ଛନା, ପ୍ରତାରଣା, ମାଡ଼ ଅନେକ ପ୍ରକାର ମିଳେ। ଲୋକମାନେ ସକାଳୁ ଉଠିଲେ ସିନା ପାଣିରେ ମୁହଁ ଧୁଅନ୍ତି, କିନ୍ତୁ ଡ୍ରାଇଭର ଭାଇଟି ସକାଳୁ ଉଠିଲେ ଗାଳିରେ ମୁହଁ ଧୁଏ। ତାକୁ ତାଳି ତ ମିଳେନି, ତାଳି ବଦଳରେ ତାକୁ ଚାପୁଡ଼ା ମିଳେ। ଏଠି ଆମ ଭାଇମାନେ ଦୁନିଆଟାକୁ ଏତେ ପରଖିଲା ପରେ, ସବୁ ଜାଣିଲା ପରେ ବି ଡ୍ରାଇଭର ଦିବସ ମନାଉଛନ୍ତି। ଏମିତି ବି ଡ୍ରାଇଭର ଭାଇ ସଂସାରରେ ଅଛନ୍ତି ଯେ ଦିନେ ନ ଖଟିଲେ ତାର ଚୁଲି ଜଳେନି, ତା ପିଲାଙ୍କ ପେଟରୁ ଆହାର ଯାଏନି, ତା ପିଲା ସ୍କୁଲ ଯାଇପାରେନି, ସ୍କୁଲ ଫିସ୍ ଦେଇପାରେନି। ଏବେ ତା କଥା ବୁଝିଛନ୍ତି? ନାଇଁ, ତା କଥା ବୁଝିବେ। ନିଜର ସ୍ୱାର୍ଥ ପାଇଁ ଆପଣମାନେ ଦୌଡ଼ୁଛନ୍ତି। ସେମିତି କରନ୍ତୁ। ସମାଜର ମଙ୍ଗଳ ଯଦି ପ୍ରକୃତରେ ଚାହୁଁଛନ୍ତି ନା, ସମସ୍ତଙ୍କୁ ସାଥରେ ଧରି ଦୌଡ଼ିବାକୁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କେବେ ହେଲେ, କଥାରେ ଅଛି, ଆପଣା ଶିଙ୍ଗରେ ମାଟି ତାଡ଼ି ହୁଏନି ଆଜ୍ଞା। ଯୋଉ କହୁନାହାନ୍ତି, ଏକା ଏକା ଶିଙ୍ଗରେ ମାଟି ତାଡ଼ି, ଏମିତି ହୁଏନି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଦୁନିଆର ମଙ୍ଗଳ ହେବା ସହିତ ଆପଣଙ୍କ ଚଲାପଥ କୁସୁମିତ ହେବ। ଏଇଟା ପ୍ରତି ଡ୍ରାଇଭର ସମାଜର କାମନା ଆପଣମାନଙ୍କ ପାଇଁ, ଯେକୌଣସି ଭାଇ ଆଗ ଧାଡ଼ିରେ ଅଛନ୍ତି।